ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଉଁଆଡ଼େ ଦେଖ ପାଣି ପାଇଁ ହାହାକାର ପାଣି ଟୋପାଏ ପାଇଁ ରାଜରାସ୍ତାରେ ଲୋକେ ଇଏ ହେଉଛି ବାଲେଶ୍ୱର ନୀଳଗିରିର ଦୃଶ୍ୟ ପାନୀୟ ଜଳ ଦାବିରେ ନୀଳଗିରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପାଟଣା ଗ୍ରାମବାସୀ ଗାଁରେ ଥିବା ନଳକୂପରୁ ପାଣି ବାହାରୁନି ପାଇପ୍ରେ ଆସୁଥିବା ପାଣି ଯଥେଷ୍ଟ ନୁହେଁ ଲୋକମାନେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକଙ୍କ ସହ ଧାରଣାରେ ବସିଛନ୍ତି ନୀଳଗିରିର ପୂର୍ବତନ ବିଧାୟକ ତେରୁ ଆରମ୍ଭ ହେଲାଣି ଆଉ ଆଜି ପର୍ଯ୍ୟନ୍ତ କୌଣସି ମତେ ଆମେ ପାଣି ଠିକରେ ପାଇପାରୁନି ଘର ଘରକା ପାଣି ଆମେ ନେବା ପାଇଁ କଞ୍ଜିମାର ହେବା ପାଇଁ ଆମେ ଚେଷ୍ଟା କରୁଛେ ଓ VLW ତହସିଲଦାର ଆଉ ୱାର୍ଡ଼ ନମ୍ବର ଆଉ ସରପଞ୍ଚ ସମସ୍ତଙ୍କୁ ଆମେ ଜଣେଇ ସାରିଲେଣି କୌଣସି ମତେ ଆମେ ପାଣି କଥାରେ କେହି ବୁଝୁନାହାନ୍ତି ତେଣୁ ଆମେ ପାଣି ନ ପାଇବାରୁ ସେଥିପାଇଁ ଆଜି ଆମେ କିଛି ଧାରଣା ଦେବା ପାଇଁ ସମସ୍ତଙ୍କୁ ଜଣେଇ ଦେଇକି ଆସିକି ଧାରଣା ଉପସ୍ଥିତି ନେଇଛେ ରାଜ୍ୟ ସରକାର ପାନୀୟ ଜଳ ପାଇଁ ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର କହୁଛନ୍ତି ପାନୀୟ ଜଳ ପାଇଁ ଖର୍ଚ୍ଚ କରୁଛନ୍ତି କିନ୍ତୁ ଆମ ଗାଁରେ ପାଣି ଆମେ ପାଉନେ ଆଜି ବିଶ୍ୱ ଏ ଦିବସରେ ଆମେ ଏତିକି କହିବାକୁ ଚାହୁଁ ଏଥିପାଇଁ ପ୍ରଶାସନ ଦାୟୀ କି RWSS ଦାୟୀ କି ପଞ୍ଚାୟତ ଦାୟୀ କି କେନ୍ଦ୍ର ସରକାର ଦାୟୀ ଆମେ କିଛି ଜାଣିନୁ ଆମେ ରାଜ୍ୟର ପ୍ରଜା ଏବଂ ପାଟଣା ଗାଁରେ ପ୍ରଥମେ ଗଡ଼ଜାତ ମିଶ୍ରଣ ଆନ୍ଦୋଳନ ଆରମ୍ଭ ହୋଇଥିଲା ସେ ଗାଁରୁ ଆଜି ଆରମ୍ଭ ହୋଇଛି ନୀଳଗିରିର ପ୍ରଥମ ପାଣି ଅଭାବଟା ସେଇଠି ପରିଦୃଷ୍ଟ ହୋଇଛି ତାକୁ ବର୍ତ୍ତମାନ ସ୍ମାରକୀ କରି କ'ଣ ସେ ଗାଁକୁ ଉନ୍ନତି କରିବା କଥା ସେ ଗାଁର ପାଣି ଆମେ ପାଇପାରୁନେ ଆମେ କେବଳ ପାଣି ଦାବି କରୁଛୁ ଆଉ କିଛି ଚାହୁଁନୁ ଆମର ପାଣି ଦରକାର ମୁଁ ଏ ବିଷୟରେ BDO ନୀଳଗିରି ଏବଂ RWSS ନୀଳଗିରିକୁ କଥା ହେବି ଏବଂ ସେ ଚୁଆଟାକୁ ଗୋଟେ ଚାନ୍ଦିନୀ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଆଉ ନଳକୂଅର ଯଦି କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ସୁବିଧା କରି ଲୋକଙ୍କୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବୁ ଜିଲ୍ଲାର ବସ୍ତା ବ୍ଲକରେ ମଧ୍ୟ ସମାନ ଦୃଶ୍ୟ ବସ୍ତା ବ୍ଲକ ପତ୍ରଛୁଡ଼ା ଗାଁରେ ପାଣି ମୁନ୍ଦାଇ ପାଇଁ ଡହଳ ବିକଳ ଲୋକେ ଗାଁର ମହିଳାଙ୍କଠୁ ଆରମ୍ଭ କରି ବୟସ୍କ ହାତରେ ବାଲ୍ଟି ଓ ଗରା ଧରି ରାସ୍ତାରେ ଚାଲିଛନ୍ତି ପାଣି ପାଇଁ ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ପରିବାରଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ବୋରୱେଲ୍ କରାଯାଇଥିଲା ହେଲେ ସେଥିରୁ ବି ବାହାରୁନି ପାଣି ପାଣି ଟୋପାଇ ପାଇଁ 3 କିଲୋମିଟର ଚାଲିକି ଯିବାକୁ ପଡୁଛି ଟ୍ୟୁବଲ ଅଛି ଟ୍ୟୁବଲର ପାଣି ପରିଷ୍କାର ନାହିଁ ନଳ ଦେଇଛି ନଳ ବି ପାଣି ପରିଷ୍କାର ନାହିଁ ଏଇ 50 ନର୍ଦ୍ଦମାରେ ଆମେ ପାଣି ପିଉଛେ ରୋଗ ହେଲେ ଆମେ କ'ଣ କରିବା ସରକାରୀ ଯଦି ଗୋଟେ ପାଣି ପିଇବା ପାଇଁ ସୁବିଧା କରିଦେଲା ସେ ସୁବିଧା ବି ତ କରିଦେଲାନି ଆମେ କ'ଣ କରିବା ଏ ପଚାରି ଖାଇବା ରୋଗ ହେଲେ ମରିବା ମରିଗଲେ ତ ଭଲ ହେବ 20 ବର୍ଷ ଆଗକୁ 30-40 ବର୍ଷ ହେଲାଣି ହେଉଛୁ ଆଜ୍ଞା ପିଉଛନ୍ତି ପାଣି ସେ ରଙ୍ଗ ହେଉଛୁ ଚୁଆ ପାଣି କରି ପିଉଛନ୍ତି ହେଉଛୁ ସେଇ ବାହାର ପାଣି ପଶୁଛୁ ସେଇ ପାଣି ପିଉଛନ୍ତି ତ ହେଉଛୁ ମୁଁ 15 ବର୍ଷ ବେପାର ହେଉଛୁ ମୁଁ ସରପଞ୍ଚ ଥିଲି ହେଉଛୁ ତା ଆଗରୁ ବି ମୁଁ ପ୍ରଶାସନକୁ ଲେଖିଛି ଏ ବାବଦର ଯେ ଏହା ବାବଦରେ ପ୍ରଶାସନକୁ ଲେଖିଲା ପରେ କୌଣସି ହେଉଛୁ ପ୍ରତିକ୍ରିୟା ଏ ବାବଦରେ ମିଳିନାହିଁ ଏଟା ତ ଭାରି ଦୁଃଖଦାୟକ ଘଟଣା ଏଟାକୁ ମାନେ ଆଦିବାସୀ ଲୋକ ବୋଲି ସେ ସହିଛନ୍ତି ଯଦି ଏଠି ଜେନେରାଲ ଲୋକ ହେଇଥାନ୍ତେ କ'ଣ ନାହିଁ କ'ଣ ହୁଅନ୍ତା କାହିଁକିନା ସବୁବେଳେ ଆଦିବାସୀଙ୍କ ଉପରେ ଅତ୍ୟାଚାର ସରକାରଙ୍କର କାହିଁକିନା ମାନଙ୍କୁ କେତେ ମାନେ ଅନ୍ଧ ଭାବରେ ରଖିବେ ଏଇଟା ହିଁ ଜ୍ୱଳନ୍ତ ପ୍ରମାଣ ତଥ୍ୟ କହୁଛି ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,802 ଗାଁକୁ ପାଇପ୍ ଯୋଗେଇ ପାନୀୟ ଜଳ ପହଞ୍ଚି ପାରିନାହିଁ ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବେ ବୋଲି ଡେଡ୍ଲାଇନ୍ କରିଥିଲେ ହେଲେ ଏବେ ନୂଆ ଡେଡ୍ଲାଇନ୍ ହୋଇଛି 2025 ଚିନ୍ତାଜନକ ତଥ୍ୟ ହେଉଛି ଅନେକ ସ୍ଥାନରେ ପାନୀୟ ଜଳର ବିଶୁଦ୍ଧିକରଣ ପାଇଁ ବ୍ୟବସ୍ଥା ବି ନାହିଁ ସିଧା ନଦୀରୁ ପାଇପ୍ ଯୋଗେ ଘରେ ପହଞ୍ଚୁଛି ପାଣି ଯାହାକୁ ଲୋକେ ବ୍ୟବହାର କରୁଛନ୍ତି ଏବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ନୂଆ ଡେଡ୍ଲାଇନ୍ ପୁଣି ଘୁଞ୍ଚିବନି ତ ସବୁ ଲୋକଙ୍କ ଘରେ ସରକାର ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇ ପାରିବେ ତ ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି ଏବଂ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍